ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଳାଯୋଡ଼ି ଗ୍ରାମରେ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଭାଗବତ ନାୟକଙ୍କ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ବଳାତ୍କାର କରିବା ସହ ହତ୍ୟା କରିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନୁଧ୍ୟାନ କରାଯାଉଥିବା ବେଳେ ଘଟଣାସ୍ଥଳରେ କଣାସ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ସିମିନଇ ପଞ୍ଚାୟତର ଅଙ୍କ୍ରାନ୍ତିପୁର ଗ୍ରାମରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ରାତିରେ ଗ୍ରାମର ଶ୍ରୀନିବାସ ଦେହୁରୀଙ୍କ ଘରେ ଶୋଇଥିବା ସମୟରେ ଏକ ଦନ୍ତା ହାତୀ ତାଙ୍କ ଘର ଭାଙ୍ଗି ତାଙ୍କୁ ଘୋଷାରି ଆଣିଥିଲା। ପରେ ତାଙ୍କ ପେଟରେ ଦାନ୍ତ ଭୁଷିଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଇ ଦିଆଯାଇଛି। ଏହାପରେ ଆଜି ସକାଳୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ହାତୀ ଆଜ୍ଞା ବାରମ୍ବାର ଆସିକିରି ଆମକୁ ଭାରି ଉପଦ୍ରବ୍ୟ କରୁଛି, ଥରକୁ 5 ଥର ଆସିଲାଣି। ଏଣୁ କାଲି ରାତି 2:30 ବେଳକୁ ଆସିକିରି ସେ ଲୋକ ଘରେ ଦେବାଲ ଭାଙ୍ଗି ଆମ ବାରିରେ ପଶି ହଗି ମୁତି ସେ ଲୋକକୁ ବାଡ଼େଇ ପିଟିକିରି ଗଲା। ଆମର କ୍ଷତିପୂରଣ ଆପଣ ନଦେଲା ପର୍ଯ୍ୟନ୍ତ ଆମେ କୌଣସି ରିସ୍କ ନେବୁ ନାହିଁ। ହାତୀ ଆସିଲା ଏଇ କୋଇଲା ଦୀପ ପଟେ ମନ୍ଦିର ପଟେ ବାଡ଼ ଭାଙ୍ଗିକି ଆସିବି, ତାଙ୍କ ଗଣା ପଟେ ଆସିକିନି ତାର ଛିଡ଼େଇ ଦେଲା, ତାର ଛିଡ଼େଇକିନି ଏଠୁ ତାଙ୍କ ଜରି ଯେଉଁ ପାଲ ଭିଡ଼ିଥିଲା ସେଇଟା 2 ଥର ବାଡ଼େଇ ଦେଇକିନି ତାଙ୍କୁ ଘରୁ ଭିଡ଼ି ଆଇନି। ଆଉ ଏ ଯେଉଁଠି ଶୋଇଥିଲା ଭିଡ଼ି ଆଣିକିନି ଟିକେ ବାଡ଼େଇ ଦେଇଛନ୍ତି, ଆଉ ମଡ଼ା ପକାଇ ଦେଇଛନ୍ତି, ପୋଟା ବାହାରି ଯାଇଛି। ପୁରାଣ କିଛି ମିଳୁ ଆଉ ଆଉ କ'ଣ ତାକୁ କେମିତି ଲୋକଟା ଭଲରେ ଭଲ ହେଇଯାଆନ୍ତୁ ଭଲ ଭାବେ ଆମେ ଏତିକି ଚାହୁଁ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଚେମଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ମୃତ ମହିଳା ଜଣକ କରଞ୍ଜିଆ ନିକଟସ୍ଥ କରଡିଆ ଗ୍ରାମର ଝୁନୁ ମହାରଣା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରେ ସେ ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ସମୟରେ କୌଣସି ଏକ ଅଜଣା ଗାଡ଼ି ଝୁନୁଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ିଯିବାରୁ ଝୁନୁଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଗାଡ଼ିଟି ଦ୍ରୁତ ଗତିରେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ତୁରୁମୁଗା ପୋଲିସ ଓ ଭାରପ୍ରାପ୍ତ ତହସିଲଦାର ପାଟଣା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସମାଜରେ ଅବହେଳିତ ନିଷ୍ପେଷିତ ଅସହାୟଙ୍କୁ ସହାୟତା ପାଇଁ ମୋ ଶରୀରର ରକ୍ତ ମାଂସ ଘଡ଼ା, ମୋ ମାଟି ପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି, ମୁଁ କୌଣସି ରାଜନୈତିକ ଦଳର ନୁହେଁ କି ମୋର ରାଜନେତା ନୁହେଁ ବୋଲି ଏଭଳି ମତ ଦେଇଛନ୍ତି ସମାଜସେବୀ ତଥା କିନ୍ନର ନେତ୍ରୀ ମୀରା ପରିଡ଼ା। ଗଣେଶ ପୂଜା ଅବସରରେ ୟୁଥ୍ ଓଡ଼ିଶା ଓ ଡିହଗାଁ ଯୁବକ ସଂଘ ଆୟୋଜନରେ ରାଜସୁନାଖେଳା କଲେଜ ସମ୍ମୁଖରେ ଗଣେଶ ପୂଜା ମଣ୍ଡପରେ ସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ସଭାରେ ସମାଜସେବୀ ଶ୍ରୀ ଅମୁଲିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୀରା ପରିଡ଼ା ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ବ୍ଲଡ୍ କ୍ୟାମ୍ପ ଆଦି ସମାଜସେବାମୂଳକ କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଏହି ସଭାରେ ସଭାପତି ବବୁଲ ନାୟକ, ଦିଲୀପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ରୂପରେ ମୋତେ ବହୁତ ଖୁସି ମେହସୁସ୍ ହେଉଛି, କାହିଁକି ନା ମୁଁ ଏହି ଗାଁରୁ ଯାଇଛି 25 ବର୍ଷ ହେଲା ଭୁବନେଶ୍ୱରକୁ, ଭୁବନେଶ୍ୱର ବାହାରିଥିଲି। ମୋ କଳ୍ପନାରେ ବାହାରି ଥିଲା କି ମୋ ଗାଁରେ ଏତେ ବଡ଼ ଗଣେଶ ମୂର୍ତ୍ତି ହେଇ ଏ ରୂପରେ ପ୍ରୋଗ୍ରାମ୍ ହେଉଛି ବୋଲି। ତ ନିଶ୍ଚିତ ରୂପରେ ଯୁବକମାନଙ୍କୁ ମୋର ଗୋଟେ ସନ୍ଦେଶ ରହିବ କି କେବଳ ପୂଜା ନୁହେଁ, ବର୍ତ୍ତମାନ ଯେଉଁ ହିସାବରେ ଗାଁ, ଯେଉଁ ହିସାବରେ ପଡ଼ୋଶୀ, ଯେଉଁ ହିସାବରେ ଆମ ବ୍ଲକ, ଆମ ତାଲୁକା ନିଡ଼ କରୁଛି, ଲୋକମାନେ ନିଡ଼ କରୁଛନ୍ତି ଯୁବକମାନଙ୍କର ସାହାଯ୍ୟ, ଏମାନେ କେବଳ ପୂଜାପୂଜିରେ ନ ରହି ପୂଜା ସହିତ କିଭଳି ଲୋକମାନଙ୍କର ଉନ୍ନତି ହେବ, କେମିତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବେ, କେମିତି ପ୍ଲାଣ୍ଟେସନ୍ କରିବେ, କେମିତି ସିନିୟର ସିଟିଜେନ୍ମାନଙ୍କୁ ହେଲ୍ପ କରିବେ, ଏଇଟା ମୋର ସନ୍ଦେଶ। ପୋଲସରାରେ ଯୁବବାହିନୀ ମୁଁ ହିରୋ ମୁଁ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ମୁଁ ହିରୋ ମୁଁ ଓଡ଼ିଶା ରଥକୁ ସ୍ୱାଗତ କରିବା ସହ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ଏପରିକି ପୋଲସରା ପୂର୍ତ୍ତ ବିଭାଗ ଡାକମଙ୍ଗଳାଠାରୁ 1000ରୁ ଉର୍ଦ୍ଧ୍ୱ ବିଜୁ ଯୁବବାହିନୀ ଏକ ବିରାଟ ରାଲିରେ ବାହାରି ପୋଲସରା ମୁଖ୍ୟ ସଡ଼କ ଦେଇ ଲୁଣିଘାଟି ଖେଳ ପଡ଼ିଆସ୍ଥିତ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାଜର ଜନକଲ୍ୟାଣ, ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଯୁବଗୋଷ୍ଠୀ ନିଜକୁ ନିୟୋଜିତ କରି ପ୍ରକୃତ ହିରୋ ହେବାର ଗୌରବ ହାସଲ କରିବା ନିହାତି ଜରୁରୀ ବୋଲି ବିଧାୟକ ଶ୍ରୀକାନ୍ତ ନିଜ ବକ୍ତବ୍ୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକଙ୍କ ସମେତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଭୁବନେଶ୍ୱରରୁ ଆସିଥିବା କର୍ମକର୍ତ୍ତା ଅଧିକାରୀମାନେ ସମ୍ମାନିତ କରିଥିଲେ। ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଓଡ଼ିଶାରେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ରହୁଥିବା ଯୁବକ ଭାଇମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ, ସମାଜସେବୀ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଯେଉଁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବେ ଆଜି ପୋଲସରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀର
युवक मैंने आज जोग देते मानवर मुख्यमंत्री बार्ता ग्रामांचल गरीब जनसाधारण मान सेवे निजुक नियोजित करने जो प्रचेषा जारी रखुच्च मुझे धन्यवाद दूँ और आगामी दिन में पोलसरार विजु जुव आईन ग्रामांचल एनएससी रु वर्गर सब साई बस्ती जा लोक सेवा करने आज सभा आह्वान दी छात्र छात्री देशर भविष्य सेमानकर उन्नति रे देशर उन्नति एही भविष्य मानकु उत्साहित निमते नयागढ़ जिला राजसुनाखला गणेश बजार कमिटी गणेश पूजा अवसर में संवर्धना उत्सव आयोजित करते एने आयोजित सभा रे अंचल बुद्धिजीवी मानक द्वारा स्थानीय अंचल मेधावी छात्र छात्री एवं सर्वाधिक नंबर रखिथिबा छात्र छात्री मानकु उत्तरीय प्रदान सह पुरस्कार प्रदान कर प्रतिवर्ष बजार कमिटी गणेश पूजा समारोह रे पालित करे मात्र चलित बर्ष छात्र छात्री को उत्साहित निमते एभली पदक्षेप को समस्त पसंद पूर्वक स्वागत करते तेब एभली पदक्षेप आगामी दिन में जारी रहा बोली गणेश बजार कमिटी तरफ सूचना मिली। एधर तो आम धारणा रे बजार निश्चय आगक अब्याहत रखिबो किंतु कुन्नी प्रतिभा मानकर आज जीवजगत एवं यही जो समाज जो आवश्यकता अच्छी ताको आम अनुभव कलु से आवश्यक निश्चिंत आमपाई अच्छी से प्रतिभा संसार कहीं बुझिपार ना तेणु आम अनुभव कर गणेश बजार निश्चित से प्रतिभा बुझिपारी गणेश बजार प्रत वर्ष तो गणेश बजार से हुए कि वर्ष नुआकर प्रतिभा को सम्मान देखिए सहयोग करमएलए विधायक गणेश जगदेव एवं आम पुलिस प्रशासन एवं बजार समस्त सभ्य समस्त सभ्य मान आम आज भविष्य में उन्नति चेस्ट कर सब श्रेय आम बजार संघर समस्त कर्मकर्ता आ सर्वविघ्न विनाशक गणनायक निर्देश जा बहुत खुशी जे मो परिश्रम सठिक मूल्य ये गणेश बजार बणिक संघ आज दे पारि तेणुक मुझे से गर्वित गणेश बजार बणिक संघ तरफ बहुत खुशी अच्छी मुक्त हुई विज्ञान राजसुनाखला कॉलेज रे पढ़ुली सेठारे मु प्रथम श्रेणी रे प्रथम श्रेणी रे नंबर रखी थी आज गणेश बजार बणिक संघ तरफ मत आज संबर्धित कर संबर्धना उत्सव में मुझे जोदे बहुत खुशी अच्छी आम भाई ग्रामांचल प्रतिभा स्टेज प्रतिस्फुरण कर समस्त धन्यवाद देवा चाहिए मुझे शिक्षयित्री हाँ चाहिए जहाद्वारा मुझे पिला ज्ञान दे पार बलांगीर जिले में बिलरे काम करुवा बेले बज्राघात जड़े चाषी मृत्यु घटी बलांगीर लोईसिया ब्लक अंतर्गत बीरकेल ग्रामर चाषी उमेश पटेल निज बिलरे काम करने को जाते बिलरे काम करुवा बेले बज्राघात होता जो घटनास्थल में उपस्थित लोके उद्धार करते बलांगीर मेडिकल कॉलेज को अणाजा बेले डाक्तर मृत घोषणा करते सेपटे बलांगीर सदर पुलिस पहुंची यह एक अपमृत मामला रुजुक तदंत आरंभ करने शव को व्यवच्छेद कराई पर लोक हस्तांतर करपटे मृत चाषी आर्थिक स्थित ठिक ना बेले पर ग्रामवासी चाषी पर क्षतिपूरण दावी करते जोने बलांगीर जिला प्रशासन सहित स्थानीय सरपंच निज दाबी उपस्थापना कर गजपति जिला अड़वा थाना बुढ़ाडीह ग्राम से पारिवारिक कलह को नहीं स्वामीर टांगिया चोटे स्त्रीर मृत्यु घटी मृतक जनक सस्मिता मंडल सूचना प्रकार बुढ़ाडीह ग्राम मिटू मंडल पाणीघंटा पंचायत अंतर्गत सुंदरगढ़ ग्राम से सस्मिता को दीर्घ दुई वर्ष धरी भल पाई मोहना हिलटॉप कॉलेज पढ़ा समय उभयों मध्य शारीरिक संपर्क रही है गत जून 2018 में सस्मिता गर्भवती होता जमापड़ा पर उभय ग्राम कमिटर निष्पत्ति क्रमे मिटू सस्मिता को बहुत करते बहार किसी दिन पर मिटू गंजाम जिला रंजनापल्ली ग्राम जननी मंडल नामक आउ जन युवती को स्त्रीर परिचय दे निज घर रखिते तेब इस समय सस्मिता प्रसव निमते निज बापर ग्राम को चली जाते तेज गतकाली सस्मिता बापा प्रफुल्ल सबर झील एवं तार दुई मस पुकाणी मिटूर बुढ़ाटी स्थित घर छाड़ते यापर प्रफुल्लों उपस्थित में मिटू जननी और सस्मिता मध्य झगड़ा होता क्रोधान्वित मिटू उत्क्षिप्त हो एक टांगिया साहय सस्मिता बेकर चोट पकड़ फल घटनास्थल में मृत्यु होता सलम से आम घर को आसी डाकिले डाक आम छाड़ी गला पीरियड से रात आज रात एक हत्या हो गए धारुअस्त्र यूज पुलिस सीज कर इनक्वेस्ट बर्तमान कर पुलिस कस्टडी बर्तमान अच्छा।
ବିଧାୟକ ରବି ମହାପାତ୍ରଙ୍କ ବଦ୍ୟା ନଥିବା 5 ଜଣ ଦୂରାରୋଗ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ ସେ କଲେ ସହାୟତା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର 5 ଜଣ ଦୂରାରୋଗ୍ୟ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ସହାୟତା ସ୍ୱରୂପ ସେମାନେ କିଭଳି ଭାବେ ନିଜ ରୋଗର ନିରାକରଣ ଓ ସଠିକ ରୂପେ ସମସ୍ତ ସ୍ୱାସ୍ଥ୍ୟ ପାଇପାରିବେ ସେ ଦିଗରେ ଯତ୍ନବାନ ହେବା ସହ ସେମାନଙ୍କୁ ନିଜର ପ୍ରତ୍ୟେକ ତତ୍ତ୍ୱାବଧାନରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇଥିଲେ ଏବଂ ସେମାନେ ସଠିକ ରୂପେ ଚିକିତ୍ସା ପାଇବା ସହ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜି ପଞ୍ଚାୟତ ପଦଯାତ୍ରା ଢେଙ୍କିକୋଟ କଲେଜ ନିକଟରୁ ବାହାରି ଢେଙ୍କିକୋଟ ବଜାର ପରିକ୍ରମା କରିବା ସହ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା କରାଯାଇଛି। ବ୍ଲକଗ୍ରାଣ୍ଡ ଉଚ୍ଛେଦ ତଥା ସରକାରୀ ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ 2017 ଅନୁଦାନ ଆଇନରୁ ସତ୍ୟପାଠ ପ୍ରତ୍ୟାହାର ଦାବି ନେଇ ରାଜଧାନୀରେ ବିକ୍ଷୋଭ ଓ ବ୍ଲକରେ ଧାରଣା ଦେବା ପାଇଁ ଆଜି ପଞ୍ଚାୟତ ପଦଯାତ୍ରା କରିଛି। ଆମର ଏକମାତ୍ର ଦାବି ଯେଉଁଟାକି ବ୍ଲକଗ୍ରାଣ୍ଡ ପ୍ରଥା ଉଚ୍ଛେଦ କରି ଚାକିରୀ ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ମଧ୍ୟ ଅଦ୍ୟାବଧି ଗୋଟିଏ ବର୍ଷ ବିତିବାକୁ ବସିଲାଣି, ମାତ୍ର ଆମମାନଙ୍କର ସେ ଅର୍ଥ କାର୍ଯ୍ୟକାରୀ ଆମେ ପାଇପାରିନାହୁଁ କି ତା ମଧ୍ୟ କେଉଁ ସରକାରୀ ଅଧିକାରୀ ତାହାକୁ ଅଧା ବାଟରେ ଲୁଚାଇ ରଖିଛନ୍ତି ତା ମଧ୍ୟ ଆମେ ଜାଣିପାରୁନାହୁଁ। ଏହାର ପ୍ରତିବାଦରେ ସାରା ରାଜ୍ୟରେ ଆଜି 314 ବ୍ଲକରେ ଏହି ପ୍ରଥପ୍ରାନ୍ତ ସଭା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କ'ଣ ପାଇଁ ଯେ ପ୍ରତାରଣା ରେ ଆମ ପାଇଁ ଏବଂ ପ୍ରବଞ୍ଚନାରେ ପରିଣତ ହୋଇଛି ତାହାର ପ୍ରତିବାଦରେ ଆମେ ଏ ଜନସଚେତନତା ରାଲି କରୁଛୁ। ଆମର ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଚାଲୁ ରହିବ। ଆମର ଦାବି ହେଲା ପୂର୍ଣ୍ଣ ଅନୁଦାନ, ପେନ୍ସନ୍ ସହିତ ଚାକିରୀ ସର୍ତ୍ତାବଳୀ। 25 ବର୍ଷ ହେଲା, 28 ବର୍ଷ ହେଲା ଆମେ ଖଟିଖଟି ଆମେ ତାକୁ ଯାହାକୁ ଆଜି ହାସଲ କରିପାରୁନୁ ସେମିତି ଅନାହାରେ ରହୁଛୁ, ଅର୍ଦ୍ଧାହାରେ ରହୁଛୁ। ଏ ଦାବି ସେତେବେଳେ ପର୍ଯ୍ୟନ୍ତ ଚାଲିବ, ଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ମାଲକାନଗିରି ଜିଲ୍ଲା ମାଥେଲି ଥାନା ଅନ୍ତର୍ଗତ ସିଙ୍ଗାଲବେଛା ମୁଖ୍ୟ ରାସ୍ତା କଡ଼ରୁ ଅଚେତ ଅବସ୍ଥାରେ ଜଣେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଗୋଡ଼ ହାତ ଓ ପାଟିରେ ବାନ୍ଧି ନାବାଳିକାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମାଥେଲି ମାଲକାନଗିରିର ମୁଖ୍ୟ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ପ୍ରଥମେ ନାବାଳିକାକୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ, ପରେ ମାଥେଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ମାଥେଲି ଥାନା କର୍ମଚାରୀ ଆସି ପଡ଼ିଥିବା ନାବାଳିକାକୁ ଉଦ୍ଧାର କରି ମାଥେଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ନାବାଳିକାଙ୍କ ଚେତା ଫେରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି।